ହ୍ୟାଲୋ ଫ୍ରେଣ୍ଡ, ଯାଉଛି ସକାଳ ଭିତରେ ଆଜି ଖୋଜିରି ବଜାର ଆପଣମାନଙ୍କୁ ଆଜି ମୁଁ ଦେଖିବି ଖୋଜିରି ବଜାର ଉଡ଼ି ପଡ଼ିଛି ଦେଖିପାରୁଥିବେ ବାରିପଦାର ଫାୟାର ଷ୍ଟେସନ, ଆଉ ଏ ଫାୟାର ଷ୍ଟେସନ ପଡ଼ିଲେ ପୁଣି ଆମେ ଯିବା ଡାହାଣକୁ, ଯେଉଁଟା ରାଇଟ୍ ସାଇଡ଼୍ ପଡ଼ିବା, ଆପଣମାନେ ମୋର ବାରିପଦା ଷ୍ଟାଡ଼ିୟମ ଯେଉଁ ହେଲିକପ୍ଟର ଭିଡ଼ିଓ ଦେଖିଥିବେ ଏଇଟା ହେଉଛି ସେଇ ଜାଗାଟା ଯାହାକୁ ଥିଲା ଆମର ହେଲିକପ୍ଟର ଥିଲା ବାହାର ସାଇଡ଼୍ରେ, ଆଉ ତାହେଲେ ସେଇ ଆଡ଼େ ଆମେ ଯିବା ଏପଟେ, ଯେଉଁଟା ହେଉଛି ଏଇଟା ହେଉଛି ବାରିପଦା ମହିଳା ବିଦ୍ୟାଳୟ ସୀମା କଲେଜ ଯେଉଁଟା କୁହାଯାଏ, ଆଉ ଏଇଟା ସାଇଡ଼୍ ଟୁ ସାଇଡ଼୍ରେ ଆମେ ଯିବା ପିକ୍ନିକ୍ ପାର୍କ ହେଇକି ହାତରେ ମୋବାଇଲ୍ ହେଉଛି, ଆଉ ଗୋଟେ ହାତରେ ରେକର୍ଡ଼ିଂ ଏଇ ନମ୍ବରରେ ହେଲା ଏଇ ଦିଆ ଭିତରଟା, ଆଉ ଦିନେ ମୁଁ ତୁମକୁ ବ୍ଲଗ୍ କରିକି ପୁରୀ ପାର୍କରେ ଦେଖେଇଦେବି, ଆଜି ଯାଉଛି ମୁଁ କଚେରି ମାର୍କେଟ, ଏଇଟା ହେଉଛି ଜୁବଲି ପାର୍କର ଗେଟ୍ ତାର, ଆଉ ଟିକେ ରାସ୍ତା ଅଛି ପହଞ୍ଚିଯିବା, ବର୍ତ୍ତମାନ କେହି ଆସିନାହାନ୍ତି ମାର୍କେଟକୁ, ଏଇଟା ହେଉଛି କଚେରୀ ଯେଉଁଟା ଆମର କୋର୍ଟ କଚେରୀ, ଏଠି ଆମେ ପହଞ୍ଚିଗଲେ ବାଁ ସାଇଡ଼୍କୁ ଗଲେ ଆମର ଆସିଯିବ କଚେରୀ ମାର୍କେଟ ବାଁ ସାଇଡ଼୍କୁ, ଏପଟ ଲୋକମାନେ ତ ଆସିଗଲେ ସବୁ ଡାକ ଷ୍ଟାର୍ଟ ହେବା ପାଇଁ ରେଡ଼ି, ସବୁଠି ଡାକ ହୁଏ ସକାଳ କଚେରୀ ମାର୍କେଟର ଦୃଶ୍ୟ, ଏଇଭଳିଆ ସବୁ କଚେରୀ ମାର୍କେଟରେ ପରିବା ସକାଳୁ ଗଦା ହେଇଥାଏ, ଚାରିଆଡ଼ୁ ଲୋକ ଆସନ ବାରିପଦାକୁ, ସବ୍ଜି ମଣ୍ଡି ଏଇଟା ବାରିପଦାର ସବ୍ଜି ମଣ୍ଡି, ମଟର ଛୁଇଁ ଲଙ୍କା ବିଲାତି ବିନ୍ସ ଗାଜର ଯେଉଁ ସକାଳୁ ଆପଣମାନେ ଦେଖୁଥିବେ ନା, ଏମାନେ ସବୁ ହେଉଛନ୍ତି ଆମର ବେପାରୀ, ଏମାନେ ଏଇଠୁ ନେଇକିରି ବିଭିନ୍ନ ଜାଗାକୁ ଯାଇକିରି ବେପାର କରନ୍ତି, କ୍ୟାପ୍ସିକମ୍ ବହୁତ ରେଟ୍, ଏହାର ବିଟ୍ କିଲୋ ବହୁତ ରେଟ୍, ଏମାନେ ସବୁ ରେଡ଼ି କରୁଛନ୍ତି ଏଗା ସବୁ ବିକ୍ରି କରିବା ପାଇଁ ବର୍ତ୍ତମାନ ସକାଳୁ ମୁଁ ଆସିଛି ଏଇ ଭିଡ଼ିଓଟା ନେବା ପାଇଁ ଖାସ୍ କରି, ସବୁ ପୁରା ଛଡ଼ା ରାପଡ଼ା ହେଲେ ଭାଇ ଢାବା ଗୋଟେ ଦେ ନା ଭାଇ, ଆଉ
কবি শাক এগা সব আমার ঘর মানে লোক মানি না এগা হচ্ছে সব বিক্রি আমার যে বেপারী অছন সেই মানি এগা সব বিক্রি বর্তমান ডাক স্টার্ট হয়নি কোণী জায়গার লিচুকড়ি গাজর লঙ্কা আজ্ঞা এটা ব্লক টাইপ ব্লক টাইপ ভাই মানে পচারছেন যে এটি কোণ হচ্ছে সব আজ্ঞা কচুরি মার্কেটটা সকাল ভাই মানে সমস্ত পচারছেন যে কোণ পাই ভিডিও রেকর্ডিং হচ্ছে তো মু কইছি এটা গোটে মোর ইউটিউব ব্লগ চ্যানেল আছে সেইতির দেওয়া সকাল সব ভিডিও রেকর্ডিং হচ্ছে বড়িয়া ফুল ফুল পুরা সকাল সকাল তাজা গাড়া হয়েছে এটা হচ্ছে স্পেশাল লেম্বু নুয়াগাঁর নেই গো নুয়াগাঁ লেম্বু নেই বিলাতি যেটা বাহার আসছে বিলাতি গা সব পুরা প্যাকি হিসাব বিলাতি গা আউ ডাক হুয়ে এইটি সকাল সেপটে ডাক স্টার্ট হয়ে গলানি এটি বি ডাক স্টার্ট হব হইনি ডাক এই ইউটিউব চ্যানেল গো গোটে খালি 10 টাকা দেশি ধনিয়া এটা কেট কার ধনিয়া আড়শিড়ি রু আসছি না ওহো আপনা গাড়ি কচরা গাড়ি বন্ধাকবি এটি বর্তমান ডাক হব ফুলকবির সকাল মোটা হয়ে লোকটা আসলে সে ডাকবে আর গোটে মু কথা কোয়া চাহি যে কথাটা যে আপনার তো কচুরি মার্কেটর পরিবা ইয়ে দেখাইলি পরিবা মার্কেট
କିନ୍ତୁ ଆଉ ଗୋଟେ ରହୁଛି ଯେଉଁଟା ମାଛ ମାର୍କେଟ, ମାନେ ସେଠି କେବଳ ମାଛ ହିଁ ସକାଳୁ ବିକ୍ରି ହୁଏ, ମାଛ ମଣ୍ଡି ଯେଉଁଟା କୁହାଯାଏ। ଆଉ ଏଇଟା ହେଉଛି ଆପଣଙ୍କର ସବଜି ମଣ୍ଡି, ଯେଉଁଟା ବାରିପଦା ଆମର କଚେରୀ ରୋଡ଼ ପାଖରେ, ଜୁବଲି ପାର୍କ ପାଖରେ ଯେଉଁଟା। ଆଉ ଗୋଟେ ହେଉଛି ସେଠି ଯେଉଁଟା ରାତି ମାର୍କେଟ ହୁଏ, ସେଇଠି ଆପଣଙ୍କର ମାଛ ମାର୍କେଟ। ସେଠି କେବଳ ଦୂରରୁ ୱେଷ୍ଟ ବେଙ୍ଗଲରୁ ଗାଡ଼ି ଆସୁଛି, ଆନ୍ଧ୍ରରୁ ଗାଡ଼ି ଆସୁଛି ମାଛ ପାଇଁ। ସେମାନେ ସେଇଠୁ ଆଣିକରି ସେଠି ମାଛ ଗଦି ଅଛି, ସେ ମାଛ ଗଦିରେ ରହୁଛି, ସେଇଠୁ ନିଲାମ ଡାକା ହୁଏ ସକାଳୁ। ନିଲାମ ଡାକିକିରି ଯେଉଁମାନେ ବିକ୍ରି କରନ୍ତି ସେଠି ଯାଇକି ନିଲାମରେ ମାଛକୁ ଉଠାନ୍ତି, ଆଉ ଉଠେଇ ଆଣିକରି ଏଇଠି ଆମର କଚି ମାର୍କେଟରେ ବିକନ୍ତି। ଆଉ କିଛି ଲୋକ ଅଛନ୍ତି ବାହାରକୁ ବି ଚାଲିଯାଆନ୍ତି, ହାଟ ହାଟ ବିକ୍ରି କରନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଗାଁ ଗାଁରେ ଯାଇକରି ବିକ୍ରି କରନ୍ତି। ସେଗୁଡ଼ାକୁ ମୁଁ ଆପଣମାନଙ୍କୁ ଦେଖେଇବି ଏହା ପର ନେକ୍ସଟ ଭିଡ଼ିଓରେ। ତେଣୁ ଆପଣମାନେ ମୋ ଭିଡ଼ିଓଟାକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ପୁରା ଭାବରେ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏଇଟା ହେଉଛି ଭାଇ କଚେରୀ ମାର୍କେଟର ଯେଉଁଟା ମାଛ ମାର୍କେଟର ଦୃଶ୍ୟ। ଏପଟେ ସବୁ ମାଛ ଗାଡ଼ି ଆସିଛି, ମାଛ ଲୋଡ଼ ହେଇକିରି ହେଉଛି, ମାଛ ସବୁ କିଣି ସାରିଲେଣି ମାନେ। ଏଇଟା ମାଛ ଗାଡ଼ି ସବୁ ଲାଗିଛି, ଚୁନା ମାଛ ସବୁ ଭିଡ଼ ମାଛ ମାର୍କେଟ ଭିତର ଆଡ଼େ ପୁରା ଲୋକମାନେ ଏଇ ଗାଡ଼ିଗାରେ ସବୁ ଦୁରିଆରୁ ଦୁରିଆରୁ ମାଛ ନେଇକରି ଆସୁଛନ୍ତି। ଏଠି ବି ଗାଡ଼ି ଅଛି, ଏଗା ସବୁ ଗାଡ଼ି ଲାଗିଛି। ଆଉ ଏମାନେ ଯେତେ ସବୁ ଭାଇ ଅଛନ୍ତି, ଏଗା ସବୁ ବେପାରୀ ଭାଇ ଆମର, ସେ ପୁରା ଗାଧୋଇକି ଲାଗିଛି। ଏଗା ସବୁ କେଠୁ ଆସିଛି ବାବୁ ମାଛ? ବା ମଇନା ମଇନା ମାନେ କେଠୁ? ବେଙ୍ଗଲର ନାଇଁ, ଏଗା ସବୁ ୱେଷ୍ଟ ବେଙ୍ଗଲରୁ ମାଛ ଆସୁଛି ସବୁ ବଞ୍ଚା ମାଛ। ବା ଏଇଭଳିଆ ଗାଡ଼ି ସବୁ ଆସିକି ଲାଗିଛି। ଏଇଟା ହେଉଛି ମାଛ ଗଦିର ଦୃଶ୍ୟ ଯେଉଁଟା। ଏଠି କେବଳ ମାଛ ଯେଉଁ ବେପାରୀମାନେ ସେମାନେ ତାକୁ ହିଁ ଦିଆଯାଏ, ଏଠି ବିକା ହୁଏନି ମାଛ କିଲୋ ଦୁଇ କିଲୋ ଏଇଭଳିଆ ବିକା ହୁଏନି। ଏଇଟା କେବଳ ଯେଉଁମାନେ ମାନେ ବିକିବା ପାଇଁ ଯାଆନ୍ତି ଗାଁକୁ, କିମ୍ବା ଛକରେ ବସିକିରି, ନହେଲେ ଆମର ଏଇ ଯେଉଁ କଚେରୀ ମାର୍କେଟରେ, ସେଇମାନେ ଏଇଠୁ କିଣିକି ସେଇଥିପାଇଁ ଏଇ ଦୃଶ୍ୟଟା ମାନେ ସେମିତି ବେଳେ ଉଠେଇବା ପାଇଁ ତ ମନା କରିଥିଲେ, ଭାଇଙ୍କର ପରମିସନ ନେଇକରି ବହୁତ କଷ୍ଟରେ ଉଠେଇଛି ଆପଣଙ୍କ ମାନଙ୍କୁ ଦେଖାଉଛି ଏ ଦୃଶ୍ୟଟା। ଏହା ପଛ ଆଡ଼େ ଆମର ରାତି ମାର୍କେଟ ହୁଏ ଯେଉଁଟା, ଦିନ ମାର୍କେଟ ଯେଉଁଟା ମୁଁ ଦେଖାଉଛି, ଆଉ ଗୋଟେ ହୁଏ ରାତି ମାର୍କେଟ। ଏ ରାତି ମାର୍କେଟଟା ଯେହେତୁ ମୁଁ ଆପଣଙ୍କୁ ଆଉ କେବେ ଦେଖେଇଦେବି ଆଉ କହିଦେବି, ମାଛ ବୃଦ୍ଧି ଯେଉଁଟା ଅନଲାଇନ୍ ମାର୍କେଟରେ ହିଁ ଆପଣମାନଙ୍କୁ ଆଜି ଦୁଇଟା ଦୃଶ୍ୟ ଦେଖାଉଛି। ଗୋଟେ ହେଉଛି ଆମର ପରିବା ମାର୍କେଟ, ଯେଉଁଟା ପରିବା ଗଦି ବା ସବ୍ଜି ମଣ୍ଡି ଯେଉଁଟା କୁହାଯାଏ, ଆଉ ଗୋଟା ହେଉଛି ଆପଣଙ୍କର ମାଛମାନଙ୍କର ଗଦି। ଯେଉଁ ଜିନିଷଟା ମାଛଟା କି ବେପାରୀମାନେ ଆସିକି ନିଅନ୍ତି ଆଉ ବିକ୍ରି କରନ୍ତି, ଆଉ ଯେଉଁ ମାଛଟା ଆସୁଛି ଆମର ୱେଷ୍ଟ ବେଙ୍ଗଲରୁ ଆସୁଛି, ଆମ ଓଡ଼ିଶାର ମାଛ ନୁହେଁ, ଏହା ହେଉଛି ୱେଷ୍ଟ ବେଙ୍ଗଲର ମାଛ।
ଆଉ ଏଇଟା ହେଉଛି ହନୁମାନ ମନ୍ଦିର, ବହୁତ ପୁରୁଣା ହନୁମାନ ମନ୍ଦିର, ହନୁମାନ ବାବା ପୂଜା ପାଆନ୍ତି। মাছ মার্কেট ଗୋଟେ ସାମ ଦେଇଦେବି ଦେଇଦେବି।
ପାଇବା ଘରକୁ ଟାଇମ୍ ବହୁତ ହେଇଗଲାନି। ସକାଳୁ ସମସ୍ତେ ମେଲଉଛନ୍ତି ତାଙ୍କର ଦୋକାନ, ରେଡ଼ି ବି ହେଇନାନ୍। ମୋତେ ବି ମୋର ଡ୍ୟୁଟି ଯିବା ପାଇଁ ଅଛି, ତେଣୁ ମୁଁ ପଳାଉଛି। ଏହା ପୁରା ସକାଳୁ ଷ୍ଟାର୍ଟ କରିନାହାନ୍ତି, ଆଉ ଥରେ କେତେବେଳେ ଆପଣଙ୍କୁ ମୁଁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଆଉ ତ କିଛି କହୁନି। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆଉ ସବସ୍କ୍ରାଇବ୍ କରିବେ ଏବଂ ସେୟାର୍ କରିବା ପାଇଁ ଭୁଲିବେ ନାହିଁ। ବାଏ ବାଏ, ଧନ୍ୟବାଦ, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।